ସବୁ ଜିନିଷ ଅଛେ ଏଇଠି ବୋଲେ ମୂର୍ତ୍ତି ଯେନ୍ ସବୁ ମାଟିଟା ଯେନ୍ଟା ବନାହେସି ସବୁ ଜିନିଷ ଅଛେ ଯେନ୍ତା ଇ ଆଜ୍ଞା ମାନେ ଆସିଛନ୍ ଦେଖୁଚ ଖୁବ୍ ପସନ୍ଦ କରୁଛନ୍ ଆର୍ ଖୁସ୍ ହଉଛନ୍ ଦେଖିକରି ଆର୍ ନଉଚନ୍ ବି ପସନ୍ଦ କରିକରି ଏଇଟା ଗଣେଶ କଲସ ହାତୀ ଘୋଡ଼ା ମୟୂର ସବୁ ଜିନିଷ ବନାହେଇଛେ ଦେଖିଲେ ଆର୍ ଖୁବ୍ ସୁନ୍ଦର ଦିଶ୍ଚେ ଭଲ୍ ଦିଶ୍ଚେ ବଢ଼ିଆ ବନଉଛ ବୋଲିକରି କହୁଛନ୍ ନଉଛନ୍ ସବୁ ଜିନିଷ ନଉଛନ୍ ପସନ୍ଦ କରିକରି ହଁ ମୋର ନାଁ ଯୋଗେଶ୍ୱର ଭୋଇ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ନୂଆପଡ଼ା ଏଇଟା ଟ୍ରେନିଂ ଅଫିସର ଗୁଡ଼ାକ ମୁସୁରୀରୁ ଆସିଛନ୍ତି ତାଙ୍କର ଫିଲ୍ଡ ଟ୍ରେନିଂ ରିସର୍ଚ୍ଚ କରିବା ପାଇଁ SHG ବ୍ୟାଙ୍କ ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି ସବୁ ଅଫିସ୍ ସେ ବୁଲି ବୁଲି ଦେଖୁଛନ୍ତି ହଁ ଟେରାକୋଟା ଦେଖିବା ପାଇଁ ଆସୁଛନ୍ତି ପ୍ଲସ୍ ସେ ଟେରାକୋଟାର କିଛି ଏ ଜାଗାରେ ଯେଉଁ ତିଆରି ହେଉଛି ଆମର ନୂଆପଡ଼ା ଜିଲ୍ଲାର ସେଇଟା ସେମାନେ ନେଇ ତାଙ୍କର ନେବା ପାଇଁ ଆସିଛନ୍ତି ହଁ ବହୁତ ଖୁସି ଅଛନ୍ତି ଫିନିସିଂ ବହୁତ ଭଲ ଲାଗୁଛି ତାଙ୍କୁ ସେଥିପାଇଁ ସେମାନେ ଧରିକରି ନେଉଛନ୍ତି କିଣିକି ହମନେ ୟହାଁ ପରେ ନା ବୁଡ଼ନ କା ମତଲବ ଇଏ କ୍ରାଫ୍ଟିଂ ଦେଖି ଅର୍ ମତଲବ ସେଲ୍ଫ ହେଲ୍ପ ଗ୍ରୁପକୁ ଜାନା ଅର୍ ହମ ଇସକୁ ଅପନି ଫିଲ୍ଡ ଟ୍ରେନିଂ କା ଏକ ହିସ୍ସା ମାନତେ ଅର୍ ମୈଁ ବହୁତ ହମାରୀ ଟିମ୍ ବହୁତ ବହୁତ କୁଛ ସିଖ ରହି ହେ ଲୋକ କେସେ କାମ କରତେ ହୈ ଫିଲ୍ଡ ମେ ଅର୍ ସୋସାଇଟି କେସେ ରନ୍ କର ରହି ହେ ୟେ ନୌ ପଡ଼ା ମେଁ ଆଗେ ହମେଁ ପତା ଚଲ ରହା ହେ ଅର୍ ଦେଟ୍ସ ଅ ଟ୍ରୁ ଇଣ୍ଡିଆ ଥ୍ୟାଙ୍କ୍ସ ୟେ ବହୁତ ଅଚ୍ଛା ହେ ଅର୍ ମତଲବ ଇସକି ମୁଝେ ଲଗତା ହେ କି इसको है ना और बड़े स्तर पर ले जाने की ज़रूरत है जिस तरीके की यहाँ क्राफ्टिंग हो रही है वो मतलब कंसीडरेबल है और बहुत अच्छा काम करते हैं लोग।